ପାଦାବତରଣ କଲେ ପ୍ରଭୁ ଯୀଶୁ। ଚର୍ଚ୍ଚର ଏନ୍ତୁଡ଼ି ଶାଳରେ ନବଜାତ ଯୀଶୁଙ୍କ ପଦାର୍ପଣ ପରେ ସବୁଠି ବଡ଼ଦିନର ଆନନ୍ଦ ଉତ୍ସବ। ପ୍ରଭୁଙ୍କ ଦିବ୍ୟ ଦର୍ଶନ ସହିତ ଚାଲିଛି ପ୍ରାର୍ଥନା, ସଜେଇ ହୋଇଛି ଗୀର୍ଜାଘର। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି, ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ରାଜନାଥ ଏବଂ ନଡ୍ଡା। କରୋନା ମୁକାବିଲା ପାଇଁ ସଜାଗ ସରକାର। ବିଦେଶରୁ ଆସିଲେ ଆର୍ଟିପିସିଆର ବାଧ୍ୟତାମୂଳକ, ପଜିଟିଭ୍ ଆସିଲେ କ୍ୱାରେଣ୍ଟିନ୍। ଅକ୍ସିଜେନ୍, ଭେଣ୍ଟିଲେଟର, ମେଡିସିନ୍ ପ୍ରସ୍ତୁତ ରଖିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଧଳା ଚାଦର ତଳେ ରାଜଧାନୀ ଦିଲ୍ଲୀ, ଅସହ୍ୟ ଶୀତଲହରୀରେ ହନ୍ତସନ୍ତ ଦିଲ୍ଲୀବାସୀ। କୁହୁଡ଼ି ସହିତ ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ମାତ୍ରା ସାଂଘାତିକ, ଅନେକ ସ୍ଥାନରେ ସତର୍କ ସୀମା ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଭୁବନେଶ୍ୱରକୁ ପୁଣି ଫେରିଲା ପଥୋତ୍ସବର ଧୁମ୍। ପୁରୁଷ ହକି ବିଶ୍ୱକପ୍ ଲାଗି ଜନପଥରେ ମଜା ମସ୍ତି ଓ ବନ୍ଧୁତ୍ୱର ଭାବନାର ନୂଆ ରଙ୍ଗ। ନାଚ, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ଚାଲିଛି ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି।